ଗଳ୍ପ ଯୁଦ୍ଧ। ଅତସୀ ସକାଳୁ ଉଠି ଫୁଲ ଗଛମାନଙ୍କରେ ପାଣି ଦେଉଥିଲା। ସକାଳର ସବୁ କାମ ସାରି ତାକୁ ହସ୍ପିଟାଲ ଯିବାକୁ ହେବ। ସେଠୁ ପୁଣି ତାକୁ ଯିବାକୁ ହେବ କୋଚିଂ ସେଣ୍ଟର। ଆଗକୁ ପିଲାଙ୍କର ବୋର୍ଡ଼ ପରୀକ୍ଷା, ତା ଉପରେ ବହୁତ ଚାପ। ଗତଥର ରେଜଲ୍ଟ ଭଲ ହେଲା ନାହିଁ, ତେଣୁ ଏ ବର୍ଷ ଆରମ୍ଭରୁ ବହୁତ ପିଲା ତା କୋଚିଂ ସେଣ୍ଟର ଛାଡ଼ି ଅନ୍ୟତ୍ର ପଳାଇଛନ୍ତି। ଯେତିକି ଜଣ ଷ୍ଟୁଡେଣ୍ଟ ଏ ବର୍ଷ ତା ଭରସାରେ ଅଛନ୍ତି, ସେମାନଙ୍କୁ ତ ପୁଣି ଭଲ କରି ଦେଖିବାକୁ ହେବ। ଏମିତି ସବୁ ଭାବୁ ଭାବୁ ସେ ଫୁଲ ଗଛମାନଙ୍କର କାମ ସାରି ଘର ଭିତରକୁ ଆସିଲା। ଶୀଘ୍ର ଶୀଘ୍ର କାମ ସବୁ ସାରି ପ୍ରେସର କୁକରରେ ଖିଚୁଡ଼ି ରାନ୍ଧି ଲଞ୍ଚ ବକ୍ସରେ ରଖିଲା। ଘରେ ତାଲା ପକାଇ ହସ୍ପିଟାଲ ପାଇଁ ବାହାରିଲା। କ୍ୟାବିନ୍ ନମ୍ବର 11ରେ ପହଞ୍ଚିବା ଆଗରୁ କେହି ଜଣେ ତା ଉଦ୍ଦେଶ୍ୟରେ କହିଲେ, ଝିଅ ଆସିଗଲୁ ଯୁଦ୍ଧକ୍ଷେତ୍ରକୁ। ଆଜି ଟିକେ ତୋର ଡେରି ହେଇଗଲା ବୋଧେ। ଓ ଶୁଣ, ତୁ କେବେ ହାରିଯିବୁନି। ଯେତେ ଯାହା ହେଇଯାଉ ପଛେ ଲଢ଼େଇ ଜାରି ରଖିବୁ। ଅତସୀ ବୁଲିକରି ଦେଖିଲା, ସେହି ମଉସା ଜଣକ ଆଜି ତାଙ୍କ ପୁଅର କ୍ୟାବିନ୍ ବାହାରେ ବୁଲୁଛନ୍ତି, ଯିଏ ସବୁଦିନ ନିଜ ରୋଗିଣା ପୁଅର ବିଛଣା କଡ଼ରେ ବସିଥାନ୍ତି। ଅତସୀ ତରବର ହେଇ ଯାଉ ଯାଉ କହିଲା, ମୁଁ ସନ୍ଧ୍ୟାରେ ଫେରିଲେ ଆପଣଙ୍କ ସହ କଥା ହେବି ମଉସା। ସନ୍ଧ୍ୟାରେ ଫେରି ଅତସୀ ଶୁଣିଲା, ସେ ମଉସାଙ୍କ 25 ବର୍ଷର ଭେଣ୍ଡିଆ ପୁଅଟି 2.5 ବର୍ଷ କାଳ କ୍ୟାନ୍ସର ସହ ଲଢ଼ି ଲଢ଼ି ଆଜି ହାରିଯାଇ ଆଖି ବୁଜି ଦେଇଛି। ମଉସା ତାଙ୍କ ମୃତ ପୁଅର ଶବ ନେଇ ଚାଲିଯାଇଛନ୍ତି। ଅତସୀ ଫେରିଆସି ମୁଣ୍ଡରେ ହାତ ଦେଇ ବସିଲା ନିଜ ଭାଇର ବିଛଣା କଡ଼ରେ। ଭାଇ 2 ବର୍ଷ ହେଲା କର୍କଟରେ ପୀଡ଼ିତ। ଛୋଟବେଳରୁ ଅତସୀ ତା ବାପା ମାଆଙ୍କୁ ହରେଇଛି। ଭାଇ ଏବେ ହସ୍ପିଟାଲ ବେଡ଼୍ରେ, ତାର ଚିକିତ୍ସା ଚାଲିଛି। 3ଟା ସର୍ଜରୀ ହେଲାଣି। ଟଙ୍କା ପଇସାର ଖୁବ୍ ଅଭାବ ଦେଖାଦେଲାଣି। ବନ୍ଧୁ ବାନ୍ଧବ ସାଙ୍ଗସାଥୀ ସମସ୍ତେ ମୁହଁ ବୁଲେଇ ନେଲେଣି। ଅତସୀ କିନ୍ତୁ ହାର ମାନି ଯାଇନି। ହେଲେ ଆଜି ସେହି ମଉସାଙ୍କର ପୁଅ କଥା ଭାବି ତାକୁ ଭାରି କଷ୍ଟ ଲାଗୁଛି। ଏତେ ଅଳ୍ପ ବୟସର ପିଲାଟା ଚାଲିଗଲା। ଅତସୀ ଆଖିରେ ଲୁହ ଆସିଗଲା। ସେ ମୁହଁରେ ହାତ ରଖି କାନ୍ଦି ଉଠୁଥିଲା। ତା ଭାଇ ନିଦରୁ ଉଠି କହିଲା, ଦିଦି ଜାଣିଛୁ, ମୁଁ ଆଜି ଯାଏଁ ଭାବୁଥିଲି ଏ ଯୁଦ୍ଧ ମୋର ନୁହେଁ ତୋର। ସତରେ ଦିଦି, ତୁ ହିଁ ତ ଆଜି ଯାଏଁ ଲଢ଼ି ଲଢ଼ି ମୋତେ ବଞ୍ଚେଇ ରଖିଛୁ। କିନ୍ତୁ ଦିଦି, ମୁଁ ଭୁଲ ଭାବୁଥିଲି ଲୋ। ଏ ଲଢ଼େଇ ମୋର। ମୁଁ ନିଜେ ନ ଲଢ଼ିଲେ ତୁ ହାରିଯିବୁ ଲୋ। ମୋତେ ହିଁ ଲଢ଼ିବାକୁ ହେବ ଦିଦି। ରୋଗଟା ମୋ ଭିତରେ ଅଛି ନା, ମୁଁ ଆଉ ତାକୁ ବଢ଼ିବାକୁ ଦେବିନି। ମୁଁ ଯେମିତି ହେଲେ ତାକୁ ହରେଇବି। ଦେଖିବୁ ଦିଦି, ମୁଁ ନିଶ୍ଚୟ ଭଲ ହେଇଯିବି ଆଉ ଘରକୁ ଫେରି ପୁଣି ପଢ଼ାପଢ଼ି ଆରମ୍ଭ କରିଦେବି। ଅତସୀ ତା ଭାଇର ଲଣ୍ଡିତ ମୁଣ୍ଡଟିକୁ ନିଜ କୋଳ ଉପରେ ଆଣି ଥୋଇଲା। ତା କପାଳରେ ଚୁମାଟେ ଦେଇ କହିଲା, ମୁଁ ଜାଣେ ତୁ ନିଶ୍ଚୟ ଜିତିବୁ। ପରଦିନ ସକାଳୁ ଅତସୀ ଫୁଲ ଗଛରେ ପାଣି ଦେଉଥିଲା ବେଳେ ଦେଖିଲା, ଯେଉଁ ପୋକରା ଶୁଖିଲା ଗଛଟିକୁ ସେ ଅନେକ ଦିନ ପୂର୍ବରୁ ତା କୁଣ୍ଡରୁ ବାହାର କରି ମାଟି ଉପରେ ପକାଇ ଦେଇଥିଲା, ସେହି କୁନି ଗଛଟିର ଛୋଟ ଛୋଟ ଚେର ଆପେ ଆପେ ମାଟିକୁ ଜାବୁଡ଼ି ଧରି ଗଛଟିକୁ ସବୁଜ କରିଦେଲାଣି ଏବଂ ତାର କୁନି କୁନି ଡାଳରେ କଅଁଳି ଉଠିଲାଣି 4-5ଟି ସବୁଜ ପତ୍ର। କାହିଁକି କେଜାଣି ଅତସୀ ଅନ୍ୟମନସ୍କ ଭାବେ ଗଛଟିକୁ ସ୍ନେହରେ ଆଉଁସିବାକୁ ଲାଗିଲା। ହଠାତ୍ ତା ମୋବାଇଲ ବାଜି ଉଠିଲା। ଭାଇର ନମ୍ବରରୁ କଲ୍ ଆସିଛି। ଆଶ୍ଚର୍ଯ୍ୟ ଓ ଭୟରେ ଅତସୀ ଫୋନ୍ ଉଠେଇଲା। ହ୍ୟାଲୋ ଦିଦି, କ'ଣ କରୁଛୁ? କେତେବେଳେ ଆସିବୁ ଯେ? ଆଜି ମୋତେ ବହୁତ ଭଲ ଲାଗୁଛି। ତୁ ଆସିଲା ବେଳେ ମୋ ବହି ଥାକରୁ ମୋ ଫିଜିକ୍ସ ବହିଟା ଆଣିକରି ଆସିବୁ ତ। ଫୋନ୍ ରଖିଲା ବେଳେ ଅତସୀ ଆଖିରୁ ଲୁହ ଖସି ଆସିଲା। ସେ ଲୁହ ପୋଛି କହିଲା, ଭାଇରେ, ତୁ ଯୋଦ୍ଧା, ତୁ ନିଶ୍ଚୟ ଜିତିବୁ।